ଆଜି କଟକ ସହରରେ ପବିତ୍ର ଅଗ୍ନି ଉତ୍ସବ ଉପଲକ୍ଷେ ଅଗ୍ନିଜଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପବିତ୍ର ଅଗ୍ନି ଉତ୍ସବ ଉପଲକ୍ଷେ କଟକ ସହରର ବିଭିନ୍ନ ସାହି ବସ୍ତିର ମୁରବୀମାନେ ଓ ଜନସାଧାରଣମାନେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାରର କାଠ ଛଣ ଏକତ୍ର କରି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଆଜିର ଅଗ୍ନିଜଳା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କଟକ ସହରର ରାଣୀହାଟ ସ୍ଥିତ ମାଳିସାହିର ସର୍ବପୁରାତନ ଅଗ୍ନିଜଳା କାର୍ଯ୍ୟକ୍ରମ ମଧ୍ୟ ଆଜି ମାଳିସାହି ଉନ୍ନୟନ କମିଟି ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ମାଳିସାହିର ଏହି ଅଗ୍ନିଜଳା କାର୍ଯ୍ୟକ୍ରମ ଦୀର୍ଘ 135 ବର୍ଷର ପୁରାତନ ବୋଲି ମାଳିସାହି ଉନ୍ନୟନ କମିଟିର ଅଧିକାରୀମାନେ ଆମ କଟକ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି। ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବା ସହିତ ଘଣ୍ଟ, ଘଣ୍ଟା ଓ ଖୋଳର କୀର୍ତ୍ତନ କରାଯାଇ ମାଳିସାହି ବହୁ ସାହି ମୁରବୀ, ଜନସାଧାରଣମାନଙ୍କ ସହିତ ମାଳିସାହି ଉନ୍ନୟନ କମିଟିର ଅଧିକାରୀ ଶ୍ରୀଯୁକ୍ତ ଗୌତମ ପରିଡ଼ା, ସେକ୍ରେଟାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ନାୟକ, ଯୁବ ସେକ୍ରେଟାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ରାଉତ, ମହନ୍ତ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ପରିଡ଼ା ଓ କଟୁଆଳ ଶ୍ରୀଯୁକ୍ତ ପ୍ରତାପ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଆଜିର ଏହି ଅଗ୍ନିଜଳା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ମୁଁ ଗୌତମ ପରିଡ଼ା, ମୁଁ ଅଧିକାରୀ ଅଛି ରାଣୀହାଟ ମାଳିସାହି ଗ୍ରାମରେ। ଇଏ ଆପଣଙ୍କର ଯେଉଁ ଆଜି ଅଗ୍ନି ଉତ୍ସବ ହେଉଛି, ଏ ଅଗ୍ନି ଉତ୍ସବ ଆପଣଙ୍କର ଏ ଅନୁଷ୍ଠାନଟି ବହୁତ 135 ବର୍ଷର ପୁରୁଣା ଅନୁଷ୍ଠାନ। ଏ ବିଷୟରେ ଆଜିର ଯେଉଁ ଅଗ୍ନି ଉତ୍ସବ କାର୍ଯ୍ୟକ୍ରମରେ କ'ଣ କୁହନ୍ତୁ? ଆମର ପୁରାଣରେ ବର୍ଣ୍ଣିତ ଅଛି, ଆମର ମୁନି ଋଷିମାନେ କହିଛନ୍ତି ଯେ ପ୍ରତ୍ୟେକ କାମ କାର୍ଯ୍ୟରେ ଗୋଟେ ସାଇଣ୍ଟିଫିକ୍ ରିଜିନ୍ ଅଛି ଯେ ଶାସ୍ତ୍ର ସାଙ୍ଗେ ପର୍ଯ୍ୟବେସିତ ଏ ଅଗ୍ନି ପୂଜା ବା ଅଗ୍ନି ଉତ୍ସବ। ଯେହେତୁ ଆମର ଉତ୍ତରାୟଣ ସୂର୍ଯ୍ୟ ହୁଅନ୍ତି, ତେଣୁ ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ। ସେଇଥିପାଇଁ ସାଇଣ୍ଟିଫିକ୍ ରିଜିନ୍ରେ ଆମର ମୁନି ଋଷିମାନେ କହିଛନ୍ତି ଯେ ପ୍ରଥମ ଆମେ ଗ୍ରହମାନଙ୍କର ରାଜା ରବି। ରବି ଯେହେତୁ ସୂର୍ଯ୍ୟ, ଯେହେତୁ ଉତ୍ତପ୍ତ, ଅଗ୍ନି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଇସ୍ୟୁରେ ଆମେ ଅଗ୍ନି ପୂଜା କରୁଛୁ। ଆଉ ତାପରେ ଆମର ଫଗୁ ଦଶମୀ ଆରମ୍ଭ ହୋଇଗଲାଣି, ଆମର ଯାହାକୁ କହନ୍ତି ବସନ୍ତ ପବନ। ତେଣୁ ଅଗ୍ନି ପୂଜା କଲା ପରେ ଆମର ପ୍ରାୟତଃ ସବୁ ପର୍ବପର୍ବାଣୀ ଶୃଙ୍ଖଳାରେ ଆରମ୍ଭ ହୋଇଥାଏ। ତାପରେ ଆମେ ଦେଖୁଛେ ଯେ ଯେଉଁଟାକି ଆମର ପୂର୍ବସୂରୀମାନେ ଯେଉଁ ସ୍ୱପ୍ନ ଦେଖୁଥିଲେ ରାମ ରାଜ୍ୟ, ଆଉ ଆମେ ସମସ୍ତେ ଅନୁଭବ କଲୁଣି ଯେ ରାମ ରାଜ୍ୟ ଆଉ ବହୁତ ଦୂରେ ନୁହେଁ। ଯେହେତୁ ଯେତେ ଗୁଡ଼ିଏ ଆମ ଭାରତବର୍ଷର ଯେଉଁଟାକି ପ୍ରତିରୋଧ କରାଯାଉଥିଲା, ଏବେ ତାକୁ ମୁକୁଳେଇ ଦିଆଯାଉଛି। ଗୋଟେ ଭଲ ଶାସନ ଆମେ ପାଇଛେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିବା ଭବିଷ୍ୟତ ପିଢ଼ି ସେ ଆହୁରି ଆଗକୁ ଆମର ଏ ପର୍ବପର୍ବାଣୀ ପୂଜା ଶୃଙ୍ଖଳ ଭାବରେ ଆଗକୁ ନେବେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।